শহে ষাটে ডিগ্রি হব এবং কোণ আর্ এমএস কেতে কোণ আর্ আরপিএস এবং কোণ আরকিউএস এসে সম্পর্ক দেখাও চিত্রক দেখি জানি যে কোণ আর কেন্দ্র ও ওঠার চাপ দ্বারা উৎপন্ন কোণ এবং এই দুইটি কোণ କୋଣ ଆର୍ଏମ୍ଏସ୍ ଓ କୋଣ ଆର୍ ଏମ୍ ଏସ୍ ଚାପ ଆର୍ ଦ୍ୱାରା ବୃତ୍ତର ଅବଶିଷ୍ଟ ଅଂଶ ଉପରେ ତିଆରି ହୋଇଥିବା ଉତ୍ପନ୍ନ କୋଣ ଏଠାରେ ଆମେ ଉପବାଦ୍ୟ ପ୍ରୟୋଗ କରି କହିପାରିବା ଯେ ଏକ ଚାପ ଦ୍ୱାରା ବୃତ୍ତର କେନ୍ଦ୍ରରେ ଉତ୍ପନ୍ନ କୋଣ ତାର ବୃତ୍ତର ଅବଶିଷ୍ଟ ଅଂଶ ଉପରେ ଉତ୍ପନ୍ନ କୋଣର ଦୁଇ ଗୁଣ ହେବ ଅର୍ଥାତ୍ କୋଣ ଆର୍ ଓ ଏସ୍ କୋଣ ଆର୍ ଏମ୍ଏସ୍

আর এনএস অশি ডিগ্রি বলে নির্ণয় করে পিলা মানে তুমি দেখুচ এই দুইটি কোণের মাপ সারণ কিন্তু হ্যাঁ পিলা মানে কারণ এই দুইটি কোণ একা বৃত্ত খুব উৎপন্ন কোণ আতখ্য উৎপন্ন কোণ গুড় মাপ স ଆସ ଆଗକୁ ବଢିବା ଆମକୁ ଏହି ଦୁଇଟି କୋଣ କୋଣ ଆର୍ ପି ଏସ୍ ଏବଂ କୋଣ ଆର୍କ୍ୟୁ ଏସ୍ ମଧ୍ୟରେ ସମ୍ପର୍କ ଦର୍ଶାଇବାକୁ ହେବ ଏହା ବିଷୟରେ ନିଜେ ଚର୍ଚ୍ଚା କର ତୁମକୁ ସାହାଯ୍ୟ କରିବା ପାଇଁ ଏକ ସଂକେତ ଦିଆଯାଇଛି ଆଜି ଆମେ ବୃତର ଏକ ଚାପ ଦ୍ୱାରା ଉତ୍ପନ୍ନ କୋଣ ଅଥବା एंगल सबटेड बाय एन ऑफ ए सर्कल आधारित एक प्रश्नर समाधान कले व्हिडिओ रे भेटिबा। धन्यवाद